କୋଭିଡ଼-19 ମହାମାରୀ ଫଳରେ ରାଜ୍ୟରେ ଗତ ମାର୍ଚ୍ଚ ମାସରୁ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିଛି। ଏହି ଲକଡାଉନ୍ ପିରିୟଡ଼ ମଧ୍ୟରେ ରାଜ୍ୟର ସମସ୍ତ ଶିକ୍ଷକ ସମାଜକୁ ଓସେପା ଓ ମିଲିୟନ୍ ସ୍ପାର୍କସ୍ ଫାଉଣ୍ଡେସନ୍ ମିଳିତ ପ୍ରୟାସରେ ଯେଉଁ ଚକୋଲେଟ୍ ଆପ୍ର ଉପହାର ଦିଆଯାଇଛି ଯେ ନିଜ ସ୍ମାର୍ଟଫୋନରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ତାହା ନିଶ୍ଚିତ ଭାବେ ଏକ ଉଚ୍ଚ ପ୍ରଶଂସାଯୋଗ୍ୟ ଓ ନିତ୍ୟାନ୍ତ ଆବଶ୍ୟକ ଥିବା ପଦକ୍ଷେପ ବୋଲି ମୁଁ ଭାବୁଛି। ରାଜ୍ୟରେ ପଞ୍ଜୀକରଣ କରିଥିବା ସମସ୍ତ ଶିକ୍ଷକ ନିଜର ଶତ ପ୍ରତିଶତ ଦେଇଛନ୍ତି ଓ ସମସ୍ତ ସାତଟି ଯାକ ସୋପାନ ମଧ୍ୟ ପୂରଣ କରିଛନ୍ତି। ଏହି ଟ୍ରେନିଂର ଲକ୍ଷ୍ୟ ଦୂରଦୃଷ୍ଟି ସମ୍ପନ୍ନ ଥିଲା। ଶିକ୍ଷକମାନେ ନିଜ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରକାଶ କରିବାର ଏକ ସୁବର୍ଣ୍ଣ ପ୍ଲାଟଫର୍ମ ମଧ୍ୟ ପାଇଲେ। ଛାତ୍ର ସମାଜ ଓ ଶିକ୍ଷକ ସମାଜ ସହିତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ୍ ଥିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ଦକ୍ଷତା ଏହି ଟ୍ରେନିଂରୁ ମିଳିଛି ଶିକ୍ଷକମାନଙ୍କୁ। କିନ୍ତୁ ଏସବୁ ପରେ ବି କିଛି ଶିକ୍ଷକ ବନ୍ଧୁ ଏହି ଟ୍ରେନିଂର ଉଦ୍ଦେଶ୍ୟ ଓ ଲକ୍ଷ୍ୟକୁ ସଫଳ କରିବାରେ ବିଫଳ ହୋଇଛନ୍ତି, ଯାହା 7.3ରେ 3 ଫିଡ଼ବ୍ୟାକ୍ ପୂରଣ କରିବାରେ ଲକ୍ଷ୍ୟ କରାଯାଇଥିଲା। ତ ଏମିତି କାହିଁକି ହେଲା? ମୁଁ ଭାବୁଛି, ପ୍ରଥମତଃ ଆଜି ବି ଅନେକ ଶିକ୍ଷକ ମୋବାଇଲ ଅପରେସନ୍ ସଠିକ୍ ଭାବେ କରିବା ଜାଣିନାହାନ୍ତି। ଦ୍ୱିତୀୟତଃ, ଇଣ୍ଟରନେଟ୍ କନେକ୍ସନ୍। ଇଣ୍ଟରନେଟ୍ କନେକ୍ସନ୍ ସଠିକ୍ ଭାବେ ସମସ୍ତେ ପାଇପାରିନାହାନ୍ତି, ଯାହା ଆମେ ଗଣମାଧ୍ୟମରୁ ମଧ୍ୟ ପଢ଼ିଛେ ଯେ 20-30 କିଲୋମିଟର ଦୂରକୁ ଶିକ୍ଷକମାନେ ଯାଇକରି ଏହି ଟ୍ରେନିଂ ନେବା ପାଇଁ ଚେଷ୍ଟା କରିଛନ୍ତି, ଭଲ ନେଟୱାର୍କ ଥିବା ଜାଗାକୁ ଯାଇକରି। ତା ଛଡ଼ା ସକାରାତ୍ମକ ମନୋଭାବର ମଧ୍ୟ ଅଭାବ ଦେଖିବାକୁ ହେଇଥିଲା। ହଁ, ଏମିତି ଗୋଟେ ଚାଲିଛି ତ, ଏଭଳି ମଧ୍ୟ ଦେଖିବାକୁ ମିଳିଥିଲା। ତା ଛଡ଼ା ଟ୍ରେନିଂର କଣ୍ଟେଣ୍ଟ ଗୁଡ଼ିକ ଓଡ଼ିଆ ଭାଷାରେ ନଥିଲା। ଏହା ଏକ ବଡ଼ କାରଣ ନହେଲେ ବି କିଛି ପ୍ରଭାବ ପକାଇଛି ଏଇ ଟ୍ରେନିଂରେ। ଓଡ଼ିଆ ଭାଷାରେ ହୋଇଥିଲେ ମୁଁ ଭାବୁଛି ଆଉ କିଛି ଭଲ ହୋଇଥାନ୍ତା। ତେବେ ଯଦି ମୋର ମତାମତ ଏଠି ଗ୍ରହଣ କରିବାକୁ କୁହାଯାଏ ବା ମୋର ମତାମତ ଦେବାକୁ କୁହାଯାଏ, ମୋର ମତାମତଟି ହେଉଛି, ଟ୍ରେନିଂଟି ଶିକ୍ଷକମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ଏହା ଦୂରଦୃଷ୍ଟି ସମ୍ପନ୍ନ ମଧ୍ୟ ଥିଲା। ଟ୍ରେନିଂକୁ ଯଦି ଓଡ଼ିଆ ଭାଷାରେ କରାଯାଇ ପାରିଥାନ୍ତା, ତାହେଲେ ଅଧିକ ଫଳପ୍ରଦ ହୋଇପାରିଥାନ୍ତା। ଆଗାମୀ ଦିନରେ ଏହି ଟ୍ରେନିଂକୁ ଯଦି ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ ଆଗ୍ରହୀ ଶିକ୍ଷକମାନଙ୍କୁ ଏକ୍ସପର୍ଟମାନଙ୍କ ଦ୍ୱାରା ପ୍ରଦାନ କରାଯାଏ, ତେବେ ଶିକ୍ଷା କ୍ଷେତ୍ରରେ ଏହା ନିଶ୍ଚିନ୍ତ ଉନ୍ନତି ଆଣିବ ମୁଁ ଭାବୁଛି। ଧନ୍ୟବାଦ।